ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନୂଆ ଟେଷ୍ଟି ରେସିପି, ଆମର କସ୍ତୁରୀ ମେଥିର ପୁରୀ ଏବଂ ଆଳୁ ଚନା ଡାଲିର ସବଜି। ଆମର ବର୍ଷା ମୌସମ ହେଇଥିବ, ଭାବୁଥିବେ କ'ଣ କରିବା, ରୋଷେଇ କ'ଣ କରିବା। ଏବଂ କସ୍ତୁରୀ ମେଥିର ପୁରୀଟି ଆମର ବହୁତ ଟେଷ୍ଟି ଏବଂ ବହୁତ ଇଜି ପ୍ରୋସେସ୍ରେ ହେଇଛି, ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟ। ତାହେଲେ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା କସ୍ତୁରୀ ମେଥିର ପୁରୀ। ପ୍ରଥମେ ମୁଁ ଅଟା ନେଇଛି। ଅଟାରେ ଏବେ ଆମେ କସ୍ତୁରୀ ମେଥି ପକାଇବା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ରିଫାଇନ୍ ତେଲ ନେବେ ଆମର ମଇନ ପାଇଁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ପ୍ରଥମେ ମିକ୍ସ କରିନେବେ। ତାପରେ ସେଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେମିତି ହାତରେ ଅଳ୍ପ ଅଳ୍ପ ପାଣି ନେଇକି ତାର ଏକ do ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ଅଟା ଚଟୁକାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ହାତରେ ଅଳ୍ପ ତେଲ ନେଇ ତାକୁ ଭଲ ଭାବରେ ଏପଟ ସେପଟ କରିନେବା ଏବଂ ତାକୁ 30 ମିନିଟ୍, ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ଦେଇ ରଖିନେବା। ଦେଖନ୍ତୁ, ଏବେ ଆମର ଏହା ଭଲ ଭାବରେ ଆମର ଅଟା ଚକୁଟାଟି ଆମର ହେଇ ଆସିଛି। ଏବେ ଆମେ ଏହାକୁ ଭଲ ଭାବରେ, ଦେଖନ୍ତୁ, ଏହିପରି ଆକାରରେ ଗୋଲ ଗୋଲ କରିକି ପ୍ରଥମେ ରଖିନେବେ ଆମର ପୁରୀ ବନେଇବା ପାଇଁ। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା କରିକିରି ପ୍ରଥମେ ରଖି ନେଉଛି। ଦେଖନ୍ତୁ, ଆମର ଗୁଳା ସବୁ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ପୁରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇ ତାକୁ ମଧ୍ୟ ପୁରୀ ବେଲୁଛି। ଏହା ବହୁତ କ୍ରିସ୍ପି ଏବଂ ଖାଇବାକୁ ବି ମଧ୍ୟ ବହୁତ ସଫ୍ଟ। ଛୋଟ ପିଲାମାନେ କିମ୍ବା ବୟସ୍କ ଲୋକମାନେ ବି ମଧ୍ୟ ଏହାକୁ ଆରାମରେ ଖାଇପାରିବେ। ଦେଖନ୍ତୁ, ଏବେ ଆମର ମୁଁ ଗୋଟେ ଗୋଟେ କରି ସବୁ ପୁରୀ ଗୁଡ଼ାକୁ ମୁଁ ବେଲି ନେଉଛି। ଦେଖନ୍ତୁ, ମୁଁ ପୁରୀ ବେଲିକି ଏବେ ପ୍ରସ୍ତୁତ କରିନେଲି। ଏବେ ଆମେ ଏହାକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଛାଣିବା ପାଇଁ ରିଫାଇନ୍ ତେଲ ନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ପୁରୀ ପକେଇକିନା ଛାଣିବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଗଲାଣି କସ୍ତୁରୀ ମେଥିର ପୁରୀ। ଆପଣ ଏଥିରେ ଚାହିଁଲେ ହଳଦୀ ମଧ୍ୟ ପକେଇକି ତାର ଅଳ୍ପ କଲର୍ ମଧ୍ୟ ଆଣିବେ, କିନ୍ତୁ ମୁଁ ହଳଦୀ ପକେଇ ନାହିଁ। ଆମର ସିମ୍ପଲ୍ ନର୍ମାଲ୍ ପୁରୀ ମୁଁ ପ୍ରସ୍ତୁତ କରିଛି, କିନ୍ତୁ ନେକ୍ସଟ ମୁଁ ଆଳୁର ଏକ ପୁରୀ ରେସିପି ନେଇକିନା ଆସିବି। ଆପଣ ଏମିତି ମୋ ସହିତ କନେକ୍ଟ ଥାଆନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା କସ୍ତୁରୀ ମେଥିର ପୁରୀ। ଏବେ ଆମେ ସବଜି ପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ଚନା ଡାଲିର ସବଜି। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି। ତାକୁ ଗରମ ହେଇଗଲା ପରେ ସେଥିରେ ଆମେ ଏବେ ପଞ୍ଚଫୁଟଣ, କଞ୍ଚା ଲଙ୍କା, ତେଜପତ୍ର ଟିକେ ଭାଜି ହେଇ ଆସିବ। ତାପରେ ସେଥିରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଭାଜି ହେଇ ଆସିବା ପରେ ସେଥିରେ ଏବେ ଆମେ ଗୋଟା ପିଆଜକୁ କାଟିକି ପକାଇବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଟିକେ ଭାଜି ହେଇ ଆସିବା ପରେ ସେଥିରେ ଆମେ ଫାଳେ ବିଲାତି ପକାଇକିନା ତାକୁ ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟକୁ କରିକିନା ରଖିଥିବେ, ତାକୁ ପକାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହଳଦୀ ଲୁଣ କିଛି ନ ଦେଇ ମଧ୍ୟ ଟିକେ ଭାଜି ନେବେ। ତେଲରେ ତା'ର ମସଲାର ସ୍ମେଲ୍ ଯିବା ପରେ ସେଥିରେ ଅଳ୍ପ ପାଣି ଦେଇ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମର ଏହା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଚନା ଡାଲି ଯେଉଁ ଭିଜେଇକିନା ରଖିଥିଲେ, ତାକୁ ଚନା ଡାଲିକୁ ପକାଇବା ଏବଂ ଆଳୁକୁ ମୁଁ ସିଝେଇକିନା ରଖି ନେଇଥିଲି, ସେ ଆଳୁ ସିଝାକୁ ଭଲ ଭାବରେ ପିସ୍ ପିସ୍ କାଟିକିରି ପକାଇ ନେବେ ଏବଂ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲକରି ଲୋ ଫ୍ଲେମ୍ରେ କଷି ନେବେ। ଦେଖନ୍ତୁ, ଟିକେ ହେଇ ଆସିଲା ପରେ ଏବେ ଆମେ ସେଥିରେ ଯେତିକି ଆପଣମାନେ ପାଣି ରଖିବେ, ସେଇ ହିସାବରେ ସେଥିରେ ପାଣି ଦେଇ ଉପରେ ଆମର ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି, ଅଳ୍ପ ଟିକେ ଚାଟ୍ ମସଲା ପକାଇକି ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବେ। କିଛି ସମୟ ଟିକେ ଦେଖନ୍ତୁ ଫୁଟି ହେଇ ଆସିବ ଏବଂ ତା ସେଥିରେ କିଛି ଟିକେ ଫୁଡ଼୍ କଲର୍ ମଧ୍ୟ ପକାଇବେ। ଆମେ ଯେଉଁ ଫୁଡ଼୍ କଲର୍ର ତା'ର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ ଇଜି ପ୍ରୋସେସ୍ ଏବଂ କେତେ ଟେଷ୍ଟି ଜଣାପଡ଼ୁଛି। ଆମର ପ୍ରସ୍ତୁତି ହେଇଗଲା ଚଣା ଡାଲିର ଆଳୁ ତରକାରୀ। ଏହାକୁ ଆପଣମାନେ ପୁରୀ, ପରଟା, ରୁଟି ଏଇସବୁ ଜିନିଷ କରିକି ଖାଇପାରିବେ ଏବଂ ଆପଣମାନେ ଡିନରରେ ବି ମଧ୍ୟ ଚାହିଁଲେ ଏହି ରେସିପିକୁ ପ୍ରସ୍ତୁତ କରିପାରିବେ। ତାହେଲେ ଆପଣମାନଙ୍କୁ ମୋର ଏହି ଦୁଇଟି ରେସିପି କିପରି ଲାଗିଲା, କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ସହିତ ଏମିତି ଆପଣମାନେ କନେକ୍ଟ ଥାଆନ୍ତୁ। ଏବଂ ଆପଣମାନଙ୍କୁ ମୋ ଚ୍ୟାନେଲରେ କେମିତି କ'ଣ ଭଲ ଲାଗୁଛି ଏବଂ ଆଗକୁ ମୁଁ କେଉଁ ରେସିପି ନେଇକିନା ଆସିବି, ଏହିସବୁ ଜିନିଷ ଆପଣମାନେ କମେଣ୍ଟସରେ ମୋତେ ନିଶ୍ଚିତ ଜଣାନ୍ତୁ। ସେହିପରି ଆକାରରେ ମୁଁ ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିକି ଜାଣିପାରୁଥିବେ ପୁରୀଟି କେତେ ସଫ୍ଟ ଜଣାପଡ଼ୁଛି। Bye friends.